ଏଠି ସମସ୍ତେ ସମସ୍ତଙ୍କ ସହିତ ବେଇମାନ ହିଁ କରୁଛନ୍ତି ଆଉ ନା ସମସ୍ତେ ସମସ୍ତଙ୍କୁ କେବଳ ଧକ୍କା ଦେଉଛନ୍ତି ଧକ୍କା। ମୋତେ କେବେ କେହି ବିଶ୍ୱାସ କରନି ନା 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 ମୁଁ ତ କାହାରିକୁ ବିଶ୍ୱାସ କରେନି ମୋତେ ବି କେହି କରନି। କ'ଣ ପାଇଁ କହିଲେ ଏବେ ଦେଖ ମନଟା କହିବ କି ପାଟିକୁ ପାଟି ତୁ ଗୁପଚୁପ୍ ଖା ଆଳୁଚପ୍ ଖା ଚାଉମିନ୍ ଖା ମ୍ୟାଗି ଖା ବର୍ଗର ଖା ମୋମୋ ଖା ପିଜ୍ଜା ଖା ଲେଗ୍ ପିସ୍ ଖା ଏତା ଖା ସେତା ଖା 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 କହିବ ପାଟି କ'ଣ କହିବ ପାଟିକୁ ଖା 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 ଲାଗିବ ସେଥିରେ ଯାଇକି ଖାଇବ ଯେଉଁଟାକି ପେଟକୁ ଗଲିକି ପେଟକୁ କାଟିବ ଗ୍ୟାଷ୍ଟ୍ରିକ୍ ବାହାରିବ ଛାତି ପେନ୍ ହେବ ଜାଣିକି ହେଲେ ହେଲେ ଖାଉଛି ପାଟି ଖାଇଲା ପେଟକୁ ଗଲା ପେଟ ସହିତ ବେଇମାନ କରୁଛନ୍ତି ଧକ୍କା ଦେଉଛନ୍ତି ନା ତାକୁ ପେନ୍ ହେଉଛି ଛାତି ବିନ୍ଧୁଛି ୟାର କେତେ ପ୍ରୋବ୍ଲେମ୍ ହେଉଛି ହେଲା। ମାନେ କ'ଣ ଏଠି ମନ ପାଟି ହାତ ଏମାନେ ସମସ୍ତେ ମିଶିକି ପେଟ ସହିତ ବେଇମାନ କରୁଛନ୍ତି। ବେଇମାନ କଲେ ନା ନାହିଁ କଲେ କ'ଣ ଶିଖିଲ ନିଜ ସହିତ ନିଜେ ହିଁ ଧକ୍କା ହେଉଛି। ମନ ପେଟ ସହିତ ବିଶ୍ୱାସଘାତକତା କଲା ନା ନାହିଁ ୟାର ନିଜକୁ ତ ନିଜେ ବିଶ୍ୱାସ କରିବୁନି ମୋତେ କାହିଁକି କିଏ ବିଶ୍ୱାସ କରିବ ମୁଁ କାହାରିକୁ ବିଶ୍ୱାସ କରେନି ଆଉ ମୋତେ ବି କେହି ବି ବିଶ୍ୱାସ କରନି। ମୁଁ ଏଇଟା ମୋ ଥ୍ରୋରୁ କହୁଛି ମୋତେ କେହି ବିଶ୍ୱାସ ହିଁ କରନି ବାକି ତମ ଇଚ୍ଛା ତମେ ମୋତେ ବିଶ୍ୱାସ କରିବ କି ନ କରିବ। କଥାଟାକୁ ଦେହକୁ ନେବନି ହସିବା ପାଇଁକା କହିଲି ମଜାକ ଥିଲା ମଜାକ। ମୁଁ ହସିଲେ ଭଲ ଲାଗୁଛି ଆଉ ଟିକେ ହସିଦିଏ ସମସ୍ତେ କହୁଛନ୍ତି ହସିଲେ ଭଲ ଲାଗୁଛି ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଭିଡ଼ିଓ ବନେଇଲା ବେଳେ ତମମାନେ କାଳେ ମୋତେ ଦେଖିକି ହସିବ ସେଥିପାଇଁ ମୁଁ ଟିକେ ହସି ଦେଉଛି। ମୋ ମୁଣ୍ଡ ବୁଲା ଟପିକ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଆପଣଙ୍କୁ ମୋ ଥ୍ରୋରୁ ବହୁତ ସାରା ଧନ୍ୟବାଦ ଆଣ୍ଡ ଟାଇପ୍ର କିଛି ମଜାକ ଭିଡ଼ିଓ ପାଇଁକା କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ ଆଣ୍ଡ ସେୟାର ଥ୍ୟାଙ୍କ ୟୁ ସୋ ମଚ୍।